गोटे बग थिला नीति पोखरी आउ नईरु माछ आउ कंकड़ा खोजिकी से खाए एमिति खाउ खाउ शेषरे दिने पोखरीरु सबु माछ हरिगले खरा दिन पोखरीरु पानी भी सुखीगला सेथिपाई बग खाइबाकु न पाई एणे तेणे पोखरी खोजिबाकु लागिला एमिति खोजु खोजु दिने जंगलरे गोटे पोखरी से पाइला सेई पोखरीरे माछ आउ कंकड़ा समस्ते मिलिमिशि चलंती कंकड़ा भाई पिलांकु खेलिबार देखि केते भल लागुछि ना हाँ माछ आम भाग्य भल जे ए पोखर पाणी केबे सुखेनी कि ता छड़ा एठि बग माछ डंका आदि चढ़ी मानकर भय भी नाही सत कथा ए सब भगवानकर आशीर्वाद सेपटे बग भोक विकलरे बुलुथिला भोकरे जळुछि पेट मोर मिलि नाही किछि आहार दियो हे प्रभु गोटे माछ भोक मेंटी जीव मोर एमिति कहि कहि बगटी उपरे उड़ुथिबा समय रे ताकु गोटे पोखरी रे बहुत गुड़ाए माछ देखा गला अरे सेठी गोटे पोखरी दिसुची ना कौन आउ माछ भी डेउछंती पानी रे जा हौ भगवान मोर डाको सुनिले मो चिंता गला एथर कय पेट आउ खाली रहिबनी बग उड़ी उड़ी आसी पोखरी कूल रे बसिला बग को देखि सब माछ आउ कंकड़ा लुचि गले बग चिंता रे पड़ी गला हे एबे तो सबु थिले सबु माछ गले कुआडे हाँ एठी किए गोटे बुद्धिया जीव अछि जे माछ मानुकु सावधान करि दउचि एमिति कहि बग पोखरी पाखरे थिबा गोटे गछ को चली गला आउ सेठी बसी पोखरी रे नजर रखिला विपद घुंची जायचि एथरक बाहरि को आस कंकड़ा भाई आपणक बुद्धि जको आज एते बड़ विपद दु आमे सबु रक्षा पाइ गलु अरे कथारे अछि पदा बुद्धि विचारी कार्य कले प्रमाण न पड़ई भले हाँ हाँ जहाँकू रखिबे अनंत कि करि पारे बलवंत एमिति किछि समय बसिबा परे भी ताकु आउ माछ माने देखा देलेनी ओहो भोक तो प्रबल हेलाणी हेले करिबि कोन ए माछ माने तो धरा दउ नाहंती मु गला मात्रे लुचि जाउछंती किए तो एमानकु पाठ पढौची मते किछि गोटे उपाय खोजिबाकु हबो सेमाने बोधे जानी नाहंती मते चालागी दखेले मु भी कुआडे एते बोका हेची जे बाट काढ़ी पारिबिनी एमिति कहि बगता बसा को चली गला शुण शुण समस्ते शुण आज जीवन रे प्रथम थर पई आम पोखरी उपरे गोटे बड़ बगर दृष्टि पड़ी थिला आम कंकड़ा भाई का बुद्धि जगु आमे सबु रक्षा पाइचे सेइती पई आज आमे समस्ते गोटे सभा करी तांको सम्मान जणैबा अरे मु तुम कर्तव्य करिछि सम्मान मोर कौन हम बग पुणी थरे आसी पारे आमे समस्ते सावधान रहिबा दरकार तमे समस्ते तो मोर जीवन ए सम्मान दिया नियारु मते कौन मिलिबो तम समस्तंकर स्नेह श्रद्धा ही मोर सबुठु बड़ सम्मान ता परदिन सकाळु बग रुद्राक्ष माळ निज बेकेरे पकाइला आउ मथारे चंदन सिंदूर लगेई पुणी थरे से पोखरी कूल को गला बग पुणी थरे आसीगला पळेई जाओ निज निज जगह को पळेई जाओ कंकड़ार कथा शुणी समस्ते निज निज जगह को पळेइले एमिति किछि समय बीतीगला हेले बग सेठारु हलु नथिला कंकड़ा भाई ये बग तो कौन जमारु हलचल होउनी कौन पाइले सिना हलिबो ये मोहा चतुर विश्वास करनी को कंकड़ा भाई बग कौन बाबाजी होइगला ना कौन पाउंश भितर भी अंगार थाए एक मन रखी था उपरिया रंग ढंग देखि भासी जाओ ना माछ संज हेलाणी जाओ निज निज घर को पलै जाओ मो मन कहुची काली से पुणी आसिबो एमिति किछि दिन बीतीगला बग सबुबेले आसी से पोखरी कूलरे बसुथिला आउ संध्या हबा मात्रे सेठारु चली जाउथिला ए सबु देखि माछ कहिला कंकड़ा भाई पिला माने खेलिबाकु अझट हेउचंती अरे खेल बड़ ना काल बंचिथिले सिना खेलिबो पिला माने कोन न खेलिले मानिबे किंतु बग तो किछि बे करूनी चुपचाप ठिया हे जप करूची मु घटनाटा देखि के आसे तमे समस्त एइठु जमा भी हलिबनी माछ उपरे जाय देखिला बग माळ बेकरे पकेई माळ गडाउची आउ जप करूची बग भाई तमे आखि बंद करी माळ गडौछ कोन पई मु प्रभु को ध्यान करूची तमे तो जानो ब्रह्मांड रे 56 कोटी प्रकार जीव अछंती
ଆକାଶରେ ମର୍ତ୍ତ୍ୟରେ ଆଉ ଜଳରେ। ଆରେ ତମେ ତ ଧର୍ମକର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରିଥିଲୁ। ହଁ ହଁ, ପ୍ରଭୁଙ୍କର ଭକ୍ତକୁ ପୁଣି ଡର କ'ଣ ପାଇଁ? ଯାଅ, ସମସ୍ତଙ୍କୁ କହିଦିଅ। ବଗର ଏମିତି କଥା ଶୁଣି ମାଛ କଙ୍କଡ଼ା ପାଖକୁ ଗଲା। ଆରେ ଶୁଣ, ସେ ବଗକୁ ଡରିବା କିଛି ଦରକାର ନାହିଁ, ସେ ତ ବଡ଼ ଗୋଟେ ଧାର୍ମିକ। ମୋ କଥା ଶୁଣ, ସେଇଟା ଗୋଟାଏ ଠକ, ତାକୁ ବିଶ୍ୱାସ କର ନାହିଁ। ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲାବେଳକୁ ଆଉ କିଛି ବି ନଥିବ। ବଗ ଗୋଟେ ଠକ ବୋଲି ଚାଲା କଙ୍କଡ଼ା ଠିକ୍ ଜାଣିଥିଲା। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା, ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦେବା ବି ଆରମ୍ଭ କରିଦେଲା। ଏ ସଂସାର ହେଉଛି ମିଛ ମୋହ ମାୟାର ସଂସାର, ଏଠି କେହି ବି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି ଦିନେ ତାର ମୃତ୍ୟୁ ନିଶ୍ଚିନ୍ତ, ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ମୁଁ ତ ଖାଦ୍ୟ ଛାଡ଼ିଦେଲି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବି। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦେବ। ପ୍ରଭୁଙ୍କୁ ଭଜନ କର, ଜୀବନ ସୁଫଳ ହେବ, ମୋକ୍ଷ ମିଳିବ। ଭଗଭକ୍ତଙ୍କର ଜୟ, ଭଗଭକ୍ତଙ୍କର ଜୟ। ଏଥରକ ସମସ୍ତେ ବାଟକୁ ଆସିଲେଣି, ଆଇଁଷ ନ ବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ ଯାଉ, ଆଉ କିଛି ଦିନ, ଏଣିକି କେତେ ଭଳି ଭଳିକା ମାଛ ଆଉ କଙ୍କଡ଼ା ମୁଁ ଖାଇବି। ଯାହା ହେଉ, ଏ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗିଦାର ହୋଇଗଲୁ। ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ। ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ। କଣ ହେଲା ମହାରାଜ, ମନ ଉଣା ଜଣା ପଡୁଛି, ଦେହ ଭଲ ନାହିଁ କି ମହାରାଜ? ଆମେ କ'ଣ ସାହାଯ୍ୟ କରିପାରିବୁ କି? ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି, ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମରିମାନଙ୍କ ପାଇଁ ଚିନ୍ତା, ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଘାରି ହେଉଛି। କାହିଁକି, କ'ଣ ହେଲା କି? କ'ଣ ଆଉ କହିବି, ଖୁସିର ଖବର ହେଇଥିଲେ ସିନା। କ'ଣ କିଛି ଦୁଃଖ ଖବର ଅଛି କି? ଦୁଃଖ ମହାସଙ୍କଟ, ଘୋର ବିପଦ। ତପସ୍ୟା କରି ପ୍ରଭୁଙ୍କଠାରେ ଲୀନ ହେବାକୁ ଏଠିକି ଆସିଥିଲି, ତମେମାନେ ମୋତେ ମୋହଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୁଁ ପ୍ରାଣ କାନ୍ଦୁଛି। ଶୀଘ୍ର କୁହନ୍ତୁ ମହାରାଜ, କଥା କ'ଣ? ମୁଁ ମୋର ମାନସ ଚକ୍ଷୁରେ ଦେଖିଲି ଆସନ୍ତା 12 ବର୍ଷ ଯାଏଁ ବର୍ଷା ହେବନି। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତୁମ ସମସ୍ତଙ୍କର କ'ଣ ହେବ? ଆହା, ହେ ପ୍ରଭୁ, ଦୟାକର ଏ ନିରୀହ ଜୀବମାନଙ୍କ ଉପରେ ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ। ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ। ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କ'ଣ କରିପାରିବି? ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ। ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ଏଇଠୁ 4 କୋଶ ଦୂରରେ ଗୋଟେ ନଦୀ ଅଛି, ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ପ୍ରଥମେ କିଏ ଯିବ? ମୁଁ ଯିବି। ହଁ ହଁ, ପ୍ରଥମେ ଏଇ ମାଛ ହିଁ ଯିବ। ତାପରେ ବଗ ସେ ମାଛକୁ ନେଇକି ଗଲା, ଆଉ ତା ବସାକୁ ଯାଇ ତାକୁ ଖାଇଦେଲା। ଓହୋ, କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି, ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ଏବେ ଖାଲି ପେଟ ପୁରା ଭୋଜନ ଆଉ ସୁଖ ନିଦ୍ରା। ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକାଠକି କରି ସବୁଦିନ ସେ ପୋଖରୀରୁ ମାଛ ଆଉ କଙ୍କଡ଼ା ଖାଉଥିଲା, ଆଉ ମନେ ମନେ ଭାରି ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା, ଆଉ ବଗ ସେଇ ବୁଢ଼ା କଙ୍କଡ଼ାକୁ ଆଣି ନିଜ ଗଛରେ ପହଞ୍ଚିଗଲା। କଙ୍କଡ଼ାର ନଜର ଗଛ ତଳେ ପଡ଼ିଥିବା ମାଛ କଣ୍ଟା ଉପରେ ପଡ଼ିଲା। ଏତେ ମାଛ କଣ୍ଟା, ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏଁ ମୂର୍ଖ ଭାବି ଠକୁଥିଲା। ରେ ଦୁଷ୍ଟ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ, ତୋ ଭଳି ପାପୀର ବଞ୍ଚିବାର ଆଉ ଅଧିକାର ନାହିଁ, ବୁଝିଲୁ? ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଦୟାକର, ଦୟାକର ମୋ ଉପରେ। ଆଉ କେବେ ତମ ପୋଖରୀକୁ ମୁଁ ଆଉ ଯିବିନି ଜମା, ମୋତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛମାନେ କ'ଣ ପୁଣି ଆଉ ବଞ୍ଚିବେ? ତୋ ପାପର ଦଣ୍ଡ ତତେ ଦେବାକୁ ପଡ଼ିବ। ଏମିତି ବଗ ଛଟପଟ ହୋଇ ମରିଗଲା। ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ ବଗର ଏମିତି ଅବସ୍ଥା ହେଲା। ସେଇଥିପାଇଁ କାହାରିକୁ ମିଛ କହି ଠକିବା ଉଚିତ ନୁହେଁ,
ସେମିତି କଲେ ଭଗବାନ ନିଶ୍ଚୟ ଦିନେ ନା ଦିନେ ତମକୁ ଦଣ୍ଡ ଦେବେ। ଗୋଟେ ବଡ଼ ଜଙ୍ଗଲରେ ଟିକି ଚଢ଼େଇ ନାମରେ ଗୋଟେ ଚଢ଼େଇ ରହୁଥିଲା। ତାର ଏ ଦୁନିଆରେ କେହି ବି ନଥିଲେ। ପିଲାଦିନୁ ତା ବାପା ଓ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ସେ ତାର ଭଙ୍ଗାରୁଜା ଘରେ ନିଜର ଜୀବନ ଅତିବାହିତ କରୁଥିଲା। ଗୋଟେ ଦିନ ଜଙ୍ଗଲରେ ବହୁ ଜୋରେ ବର୍ଷା ହେବାକୁ ଲାଗିଲା। ଆରେ ବାପରେ, ଆଜି ତ ଆକାଶରେ କେତେ ଜୋରେ କଳା ବାଦଲ ଘୋଡ଼େଇଛି। ଲାଗୁଛି ଆଜି ବହୁ ଜୋରେ ବର୍ଷା ହେବ। ଏବେ ମୁଁ କ'ଣ କରିବି? ଯଦି ଜୋରେ ବର୍ଷା ହେବ ତାହେଲେ ତ ମୋ ଘର ଭାଙ୍ଗିଯିବ। ଆଗରୁ ତ ମୋ ଘରର ଅବସ୍ଥା ଠିକ୍ ନାହିଁ। ବର୍ଷା ହେବା ପୂର୍ବରୁ ମୋତେ ଆଉ କେଉଁଠି ରହିବାକୁ ଜାଗା ଖୋଜିବାକୁ ପଡ଼ିବ। ଟିକି ଚଢ଼େଇ ଉଡ଼ି ଉଡ଼ି ଜଙ୍ଗଲରେ ରହୁଥିବା ସବୁ ଚଢ଼େଇଙ୍କ ଘରକୁ ଗଲା ଆଉ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲା। ହେଲେ କେଉଁ ଚଢ଼େଇ ବି ଟିକି ଚଢ଼େଇକୁ ରହିବା ପାଇଁ ଘର ଦେଲେନି। ତାପରେ ଘର ଖୋଜି ଖୋଜି ଘର ନ ପାଇବାରୁ ନିଜ ଘରକୁ ଫେରି ଆସିଲା। ସେତେବେଳେ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଏତେ ଜୋରରେ ହେଉଥିଲା କି ଟିକି ଚଢ଼େଇର ଘର ଭାଙ୍ଗିକି ପାଣିରେ ଭାସିଗଲା। ଟିକି ଚଢ଼େଇ ଗଛର ଡାଳ ଉପରେ ବସି ପାଣିକୁ ଦେଖୁଥିଲା। କେତେ ଥଣ୍ଡା ପାଣି, ମୁଁ ଏ ବର୍ଷାରେ ଓଦା ହେଲେ ତ ମୋ ଦେହ ଖରାପ ହୋଇଯିବ। ଆରେ କିଏ କେଉଁଠି ଅଛ? ଆରେ କିଏ ଅଛ, ମୋତେ ସାହାଯ୍ୟ କର। ଟିକି ବର୍ଷା ପାଣିରେ ପୂରାପୂରି ଭିଜି ଯାଇଥିଲା। ଜଙ୍ଗଲର କୌଣସି ଚଢ଼େଇ ବର୍ଷାରେ ତାକୁ ସାହାଯ୍ୟ କରିବାକୁ ଆସିଲେନି। ଠିକ୍ ସେହି ସମୟରେ ବାଦଲ ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ଆସିଲା। ଏ ବାଦଲ ତ ମୋ ପାଖକୁ ମାଡ଼ି ମାଡ଼ି ଆସିଗଲା, ମୁଁ ଏବେ କ'ଣ କରିବି? ଟିକି ଚଢ଼େଇ, ମୋତେ ଡରିବା କିଛି ଆବଶ୍ୟକ ନାହିଁ। ମୁଁ ତମକୁ କିଛି କଷ୍ଟ ଦେବାକୁ ଆସିନି। ମୁଁ ଯେତେବେଳୁ ଆକାଶରେ ଉଡ଼ୁଛି ମୁଁ ସେତିକି ବେଳୁ ତମକୁ ଦେଖୁଛି କି ତମେ ଏକୁଟିଆ ଏ ଡାଳ ଉପରେ ବସିକି ବର୍ଷା ପାଣିରେ ଓଦା ହେଉଛ। ହେଲେ ଏମିତି କ'ଣ ପାଇଁ ଟିକି ଚଢ଼େଇ? କ'ଣ ତମକୁ ବର୍ଷା ପାଣିରେ ଓଦା ହେବାକୁ ଭଲ ଲାଗୁଛି? ସେ କଥା କ'ଣ କହିବି ବାଦଲ ଭାଇ, ଏତେ ଜୋରରେ ବର୍ଷା ହେବାରୁ ମୋ ଘର ଭାଙ୍ଗିକି ପାଣିରେ ଭାସି ଯାଇଛି। ଏବେ ମୁଁ ରହିବା ପାଇଁ ନା ମୋ ପାଖରେ କିଛି ଘର ଅଛି ନା କେଉଁ ଛାତ। ଆରେ ଟିକି ଚଢ଼େଇ, ଯଦି ତମେ ଏମିତି ବର୍ଷା ପାଣିରେ ଓଦା ହେବ ତାହେଲେ ତମକୁ ତ ଜ୍ୱର ହୋଇଯିବ। ଏ ଜଙ୍ଗଲରେ ତ ଆଉ କେତେ ଚଢ଼େଇଙ୍କର ଘର ଅଛି, ତମେ ସେମାନଙ୍କ ଭିତରୁ ଜଣଙ୍କ ଘରକୁ ଯାଅ ହେରି। ବାଦଲ ଭାଇ, ମୁଁ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ ମାଗିଥିଲି, ହେଲେ କେହି ବି ମୋତେ ସାହାଯ୍ୟ କଲେନି। କ'ଣ, ମୁଁ ତ ଶୁଣିଥିଲି କି ଚଢ଼େଇମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି, ହେଲେ ତମକୁ କେଉଁ ଚଢ଼େଇ ବି ସାହାଯ୍ୟ କଲେନି, ଇଏ କେମିତି ହୋଇପାରିବ? ବାଦଲ ଭାଇ, ସମୟ ସହିତ ସବୁ କିଛି ବଦଳିଯାଏ। ଟିକି ଚଢ଼େଇ, ତୁ ଗୋଟେ କାମ କର, ତୁ ଗୋଟେ ମଜବୁତ ଗଛର କାଠରେ ଘର ତିଆରି କରିଦେ, ଯାହାଫଳରେ କି ବର୍ଷା ହେଲେ ତୋର କିଛି ବି ଅସୁବିଧା ହେବନି। ବାଦଲ ଭାଇ, ମୁଁ ତମକୁ କହିଲି ନା, ସମୟ ସହିତ ସବୁ କିଛି ବଦଳିଯାଏ। ପ୍ରଥମେ ଏ ଜଙ୍ଗଲରେ ସବୁ ଜିନିଷ ମୋତେ ମିଳୁଥିଲା, ହେଲେ ଏବେ ଚଢ଼େଇମାନେ ଏ ଜଙ୍ଗଲରେ ସବୁ ଜାଗାକୁ ନିଜ ନିଜ ନାଁରେ କରିଦେଇଛନ୍ତି। ଯେଉଁଠି ମଜବୁତ କାଠ ଅଛି ସେଠି କିଛି ଚଢ଼େଇମାନେ ନିଜ ନାଁରେ ଜାଗା କରିଦେଇଛନ୍ତି, ଆଉ ସେ ମଜବୁତ କାଠକୁ ବହୁ ଦାମରେ ବିକ୍ରି କରୁଛନ୍ତି। କ'ଣ, ଜଙ୍ଗଲ ଏତେ ପରିବର୍ତ୍ତନ ହୋଇଯାଇଛି, ଏଠି ସବୁ କିଛି ବଦଳି ଯାଇଛି, ତାହେଲେ ତୁ ଏବେ କ'ଣ କରିବୁ ଚଢ଼େଇ? ତତେ ଘର ତିଆରି କରିବାକୁ ତ ବହୁତ କଷ୍ଟ ହୋଇଯିବ। ବାଦଲ ଭାଇ, ଲାଗୁଛି ମୋ ଭାଗ୍ୟରେ ଏଇଆ ସବୁ ଲେଖା ହୋଇଥିଲା। ଛୋଟବେଳୁ ଏ ପର୍ଯ୍ୟନ୍ତ ମୋର କେହି ବି ସାହା ଭରସା ନାହାନ୍ତି, ନା କେହି ମୋତେ ସାହାଯ୍ୟ କରିଛି। ଏବେ ତ ଏମିତି ସମସ୍ୟା ସହିତ ରହିବା ମୋର ଅଭ୍ୟାସ ହୋଇଗଲାଣି। ଟିକି ଚଢ଼େଇ, ତତେ ଏମିତି କଷ୍ଟରେ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ତୁ ଗୋଟେ କାମ କର, ତୁ ମୋ ଉପରେ ଗୋଟେ ଛୋଟ ଘରଟେ ତିଆରି କରିଦେ। ହେଲେ ଇଏ କେମିତି ସମ୍ଭବ ହବ ବାଦଲ ଭାଇ? ହଁ ଟିକି ଚଢ଼େଇ, ସବୁ ସମ୍ଭବ। ଏମିତି କରିଲେ ନା ତତେ ବର୍ଷାରେ କେଉଁ କଷ୍ଟ ହବ, ନା ତତେ ଗରମ ହବ, ତୋ ଜୀବନ ସବୁଠୁ ଭଲରେ କଟିବ। ତା ବାହାନରେ ତୁ ବି ମୋ ସାଙ୍ଗରେ ରହିବାର ସୁଯୋଗ ମିଳିଯିବ, ଆଉ ଆମେ ଦୁଇ ଜଣ ମିଶି ବହୁତ ମସ୍ତି କରିବା, ବହୁତ କଥା ହେବା, ଆଉ ଦୁହେଁ ଦୁହିଁଙ୍କର ସୁଖ ଦୁଃଖର ସାଥୀ ହୋଇଯିବା। ଏକଥା ଶୁଣିକି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା, ଆଉ ସେ ବର୍ଷାରେ ଧୀରେ ଧୀରେ ଗୋଟେ ଗୋଟେ କାଠ ବାଦଲ ଉପରେ ରଖିଲା। ଏମିତି ବହୁତ କଷ୍ଟ କରି ଟିକି ଚଢ଼େଇ ବାଦଲ ଉପରେ ଘର ତିଆରି କରିଦେଲା, ଆଉ ସେଠାରେ ରହିବାକୁ ଲାଗିଲା। ବାଦଲ ଟିକି ଚଢ଼େଇକୁ ଆକାଶକୁ ନେଇଗଲା। ଟିକି ଚଢ଼େଇ, ବାଦଲ ଉପରେ ଘର କରି ରହିବାକୁ ତତେ କେମିତି ଲାଗୁଛି? ବାଦଲ ଭାଇ, ସତ କହିବାକୁ ଗଲେ ମୋତେ ବହୁତ ମଜା ଲାଗୁଛି। ମୋ ପାଇଁ ଏତେ ସବୁ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।